ଆଜି କୁଆ ରୋଷେଇ ଚାଲିଛି କୁଆଡ଼େ ଗଲେ ଭାଇ ଭାଇ ତମେ ଏଠି କ'ଣ କରୁଛ ପୁଣି ଆଜି ଅନ୍ଧାରରେ କ'ଣ କରିବା ଆଜ୍ଞା ଆଉ ଗରିବ ତୁମେ ବାହାର ଗରିବ ସଂସ୍ଥା ଆଜ୍ଞା ଯାହା ପାରୁଛୁ କରୁଛୁ ଆଉ କ'ଣ କରିବା ଭାଇ ଗରିବ ସଂସ୍ଥା ବୋଲି କ'ଣ ଭିତରେ ପଶିଯିବ ନା କ'ଣ ବାହାର କ'ଣ କରିବା ଆଉ ଏ ବା ଯାଉଛି ଭାଇ ଧୀରେ ଧୀରେ ଦେଖୁନ ଆମର ସବୁଆଡ଼େ ତ ଅନ୍ଧାର ଆଉ ଭାଇ ଅନ୍ଧାର ଲାଇଟ୍ ଜଳୁଛି ତମେ ଗୋଟେ ଉପରେ ଶୋଇ କର ଆମର ଲାଇଟ୍ ଜଳୁଛି ଯେ ସେଟା ଉପରେ ଲାଇଟ୍ ତଳେ ଅନ୍ଧାର ଆଜି କ'ଣ କରିବ ଆଜି ଆଜି କରିବା ଚିକେନ କଷା କାଇଁ ଚିକେନ ଫିକେନ ନାହିଁ କାଲି ଅଟା ଚିକେନ ଆସିଯାଇଛି ଅଲରେଡି ଏବେ ପିଆଜ କଟା ହବ କାଇଁ ଚିକେନ କାଇଁ ନା ହବ ସତରେ ନା ଭିତରେ ନା ନା ହବ ନା ଭାଇ ଆମ ଘର ଢେଙ୍କାନାଳ ନୁହଁ କି ଯାଜପୁର ଭାଇ ଆମେ ବି ଆମ ଘର ଢେଙ୍କାନାଳ ନୁହେଁ ଆମେ ବି କେନ୍ଦୁଝର ଜିଲ୍ଲାର ଯେ କିନ୍ତୁ ଟିକେ ଅଲଗା ହେଇଯାଉଛି ଆଉ ଅଲଗା ହେଇଯାଏ ତ କରିବା ଗରିବ ଶ୍ରେଣୀ ଘର ଛୁଆ ନା ତେଣିକିରି ଆଉ ବଢ଼ିଆ ଡଳିଲନି ଆଉ ନା ଆମର ଦଳିବାଟା ସଲିଟି ଡଳିବାଟା ପୁରା ସଲିଟି ଓ ଡଳା ଡଳିରେ ତୁମର ପୁରା ସେଥିରେ ପୁରା କମନ ସେଥିରେ ଆମକୁ କହିତେ ପଡ଼ିବନି ହଉ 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 ଆମେ ଯେଉଁ ଭଳିଆ ଦଳିମୁ ଆଉ ସେଥିରେ ଆଉ କ'ଣ କହିବି ଭାଇ କହିଲେ ତ କହିଲେ କୂଳ କୁଟୁମ୍ବକୁ ଲାଜ ନ କହିଲେ କୂଳ କୁଟୁମ୍ବ ଭାସି ଯାଉଛି ଓହୋ ହୋ ହୋ ହଉ ଭାସିଟା ବରଂ କୁହ କ'ଣ କହୁଛ ନା ଡଳା ଡଳି ତମ ଏମିତି କହିବି ଆମେ ତ ହେଉଛୁ ରୁଷିଆ ଲୋକ ଆମ କଥା ତ ସରକାର କିଛି ବୁଝୁନାହାନ୍ତି ହେଲା କି ସରକାର ଆମକୁ କିଛି ବୁଝୁନାହାନ୍ତି ଆମେ ଯେତେ ରୋଷେଇ ଭାଇ କନେ ଲୋକଙ୍କୁ ଦାନ କରୁଛୁ ଭଲ ଖାଇବା ବନଉଛୁ ଭଲ ଦଉଛୁ କିନ୍ତୁ ସରକାର ଆମକୁ କିଛି ଟିକେ ହେଲ୍ପ କରୁଛି ତାହେଲେ କ'ଣ କହୁଛ ମାନେ ତମ ପାଇଁ ପେନସନ୍ ଲାଗୁ ସରକାର ଯଦି ଆମକୁ ଟିକେ ଯଦି ହେଲ୍ପ କରିଦିଅନ୍ତେ ହେଲ୍ପ ମାନେ କ'ଣ ପେନସନ୍ ଟିକେ ଉପରକୁ ଆମେ ଯାଆନ୍ତେ କ'ଣ ମାନେ ରୋଷିଆ ମାନଙ୍କର ପେନସନ୍ ଲାଗୁ କର ନା କ'ଣ ପେନସନଟା ଲାଗୁ ହେଇଯାଆନ୍ତା ଏଇ ହେଉଛି କଥା ଓହୋ ହୋ କିଛି ଗୋଟେ ଭଲ କମ୍ପାନୀ ଫମ୍ପାନୀରେ ଯଦି ଚାକିରି ବାକିରି ଖଣ୍ଡେ କରିଥିଲେ ଟିକେ ଆଗକୁ ଟିକେ ହୁଅନ୍ତା ଆଉ ଓହୋ ହୋ ରୋଷିଆ ମାନଙ୍କର ବି ପେନସନ୍ ଲାଗୁ ଡ୍ରାଇଭରର ପେନସନ୍ ହବ ବା ସେଇ କଥା ବା ସରକାର ସବୁ କିଛି ଦାବି ଶୁଣି ପାଇଲେ ତ ଆମ ଦାବି ଆଜ୍ଞା ଶୁଣି ପାରୁନାହାନ୍ତି ନା ରୋଷିଆ ମାନଙ୍କର ଦାବିଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ହିଁ ଶୁଣୁ ହିଁ ନା ସରକାର ହଉ ତମେ ଦଳ କଥା କହୁଛି ଦଳ କରିବା ସରକାର ଯଦି ଆମକୁ ଟିକେ ଟିକେ ଚାହନ୍ତେ ଆଉ ଟିକେ ଭଲ ହୁଅନ୍ତା ଆଉ କ'ଣ କରିବା ହଉ ନାଇଁ ସରକାର ସମସ୍ତଙ୍କୁ ଚାହୁଁଛନ୍ତି କିନ୍ତୁ ଆମମାନଙ୍କୁ ବା ଚାହୁଁନାହାନ୍ତି ହଉ ସରକାରଙ୍କୁ ଅନୁରୋଧ କରିବା ଯେ ନନାଙ୍କର ପେନସନ୍ ହଉ ମାନେ ମାସକୁ ଅତି କମ୍ରେ 20,000 ଟଙ୍କା ମିଳୁ ତା ସହିତ ପେନସନ୍ ଲାଗୁ କରନ୍ତୁ ନା କ'ଣ 20,000 ଟଙ୍କା ଆଜ୍ଞା କେତେ ଗୁଳେ 20,000 ଟଙ୍କା ବା ପରିବା ବ୍ୟାଗ ଯେଉଁ ହେଲାଣି ପରିବା 1,000 ଟଙ୍କା ନେଇକି ଲକ୍ଷ ଟଙ୍କା ସହିତ ପେନସନ୍ ଟିକେ ଦେବେ ମିନିମମ୍ ବି 30,000 ଟଙ୍କା ଦରକାର ଓ ଆଚ୍ଛା ଲକ୍ଷରୁ 30,000 ଟଙ୍କା ଆଉ 70,000 ଟଙ୍କା ପରେ ଦେଲେ ଚଳିବ ଆଉ ଚଳିବ ଆଚ୍ଛା ହଉ ଠିକ୍ ଅଛି ହଉ ହଉ 30,000 ଟଙ୍କା ଦରମା ହେଲା ସେଥିରୁ କଟି କାଟିକିରି 28,000 ରହିଲେ କିଛି ନାହିଁ ଛୁଆ ପିଲା ଫ୍ୟାମିଲି ଆଜ୍ଞା ପାଠ ପଢ଼ଉଛନ୍ତି ଦେଖୁଛ ସ୍କୁଲରେ ଗଲାବେଳେ କେଉଁ ଭଳିଆ ପଇସା ନେଉଛନ୍ତି ଆଡ଼ମିସନ୍ ଗୋଟେ ଛୁଆକୁ ଯଦି କଲେ ସେ ତ 5-7,000 10,000 ଟଙ୍କା ଆଗେ ନେଇଯାଉଛନ୍ତି ହଉ ନନାଙ୍କ ଦୁଃଖ ଶୁଣିଲେ ଭାଇମାନେ ଆଉ ନନାଙ୍କୁ ଦେଖୁଥାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଲାଇକ୍ କର ସେୟାର କର କମେଣ୍ଟ କର ଦେଖା ହେବ ଅନ୍ୟ ଭିଡ଼ିଓରେ ରହୁଛି ଧନ୍ୟବାଦ।